ভাই বোনে আমি একা দিয়েছো আজি চার জন আঙ্গ ভারে
ମାଉସୀ ଗେଲ କଟିକି କିଛି କର ଗୋଟେ ତାକୁ ଦେଖ ତାକୁ ଦେଖ କଣ ହେଲା ଜେଲ ସାଇଲା ଦିଜନ ଯୋଉ ପେଲା ପେଲି ବହୁ ମାଡ ଭାଇ ସାଙ୍ଗେ ଖେଳୁନୁ ଭାଇଟା ତାର ମୁକୁଡ଼ ଲଗେଇବନି ଗୁରୁକୁ ଭଲ ନଥିଲା କି ଦଣ୍ଡ କରିବନି ଠିଆ ହେଇଯା ଭାଇ ସାଙ୍ଗେ ଠିଆ ହେଇଯା ଫଟୋ ଉଠେଇ ଦୋସ୍ତ ଯା ଭାଇ ପାଖକୁ ପଳା ସେଇ ଲାଗି ତ ନନା ଆଣିଲେ କରେଇଛି ଠକି ହବନି ଏଟାରେ ଓଂ ହେ ଲୋକସ୍ଥ ପିତା ଜଗଜନ ପିତା ହେ ବ୍ରହ୍ମାଣ୍ଡ ନାଥ ପିତା ପଞ୍ଚ ପ୍ରାଣ ପିତା ମହିଧାର ପିତା ହେ ନାଥ ଭୂମି ହେ ପିତା ଗଙ୍ଗା ନଦୀ ଗାର ସେପଟକୁ କାଇଁ ଯିବି ଗାର ସେପଟକୁ ନୁହଁ ଏ ଗାର ଏପଟେ ରେଡି ଦୌଡ଼
بدي single and piece bands double and nine بدي